ମୋ ଅନ୍ଧ ଲଉଡ଼ି, ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ? ତୋତେ ନେଇ ଗର୍ବ କରୁଥିଲି, ଏବେ ଆଉ କାହାକୁ ନେଇ ବଞ୍ଚିବି? କାହା ଆଶ୍ରାରେ ବାଟ ଚାଲିବି? ମୋତେ ଯଦି କେହି କିଛି କହିଲେ କିଏ ଆଉ ମୋ ପାଇଁ ବାହାରିବ? ତୋ ବାପା କଥା କିଏ ବୁଝିବ? କାହା ସାଙ୍ଗରେ ଆଉ ରିଲ୍ସ କରିବି ମୁଁ? ଆମେ ଦୁଇ ବାପା ମା ଏବେ କାହା ସହିତ ଆଉ ଭିଡ଼ିଓ କରିବୁ? ଶାନ୍ତିରେ ଏମିତି କ'ଣ ଶୋଇଛୁ ଯେ ମୋ କଥା କ'ଣ ମନେ ପଡ଼ୁନି ତୋର? ଏମିତି ବାହୁନି ବାହୁନି ଛାତି ଫଟେଇ କାନ୍ଦୁଛି ମା, ଆଉ ବାପା ବି ପାଖକୁ ଯାଇ କାନ୍ଦୁଥିବା ମାକୁ ବୁଝାଇବାକୁ ଯାଇ ନିଜେ ବି କାନ୍ଦି ପକାଉଛନ୍ତି, କାହିଁକି ନା ଆଉ କେଇଟା ସମୟ ପରେ ଗୁଡଲି ଫେରିଥାନ୍ତା ତାର ବାପା ମା ପାଖକୁ। କାନ୍ଦି ଉଠୁଥିଲା ପୁରା ପରିବେଶ। କ୍ୟାପିଟାଲ ହସ୍ପିଟାଲର ଏହି ଶବ ବ୍ୟବଚ୍ଛେଦ ଗୃହର ଏହି ସ୍ଥାନକୁ ଯିଏ ଆସନ୍ତି, ସେମାନଙ୍କ ଆଖିରେ ଲୁହ ହିଁ ଲୁହ ଦେଖିବାକୁ ମିଳେ। କଇଁ କଇଁ ହୋଇ କାନ୍ଦି ଉଠୁଥିଲେ ସାଙ୍ଗସାଥି, ପରିବାର ବର୍ଗ। ଶୋକାକୁଳ ପରିବେଶ ଭିତରେ ଦେଖିବାକୁ ମିଳିଥିଲା, କିଛି ଦୂରରେ ଥୁଆ ହୋଇଥାଏ ଏକ ମୃତ ଶରୀର, ଆଉ ତାକୁ ଘେରି ରହିଥାନ୍ତି ଅନେକ ଲୋକ, ଆଉ କିଛି ଜଣ ବସିଥାନ୍ତି ପାଖରେ ଥିବା ସିମେଣ୍ଟ ଚେୟାର ଉପରେ। ମାଟି ରାହା ଧରି କାନ୍ଦି ଚାଲିଥାଏ, ଆଉ ତାଙ୍କୁ ଘେରି ରହିଥାନ୍ତି ଅନେକ ଆତ୍ମୀୟ ସ୍ୱଜନ। ଖାଲି ମାଟି କାନ୍ଦୁଥିଲା କହିବା ଭୁଲ ହେବ, ଆତ୍ମୀୟ ସ୍ୱଜନଙ୍କ ବିକଳ କାନ୍ଦ ବ୍ୟଥିତ କରୁଥିଲା ସମସ୍ତଙ୍କୁ। ତେବେ ଘଟଣା କ'ଣ ଜାଣିବାକୁ ଚେଷ୍ଟା କରି ଜାଣିଲୁ ଯେ ମୃତକଙ୍କ ନାମ ଆଶୁତୋଷ କୁମାର, ଡାକ ନାମ ଟିଣ୍ଟନ, ଆଉ ମା ଗେହ୍ଲାରେ ଡାକେ ଗୁଡଲି। ତେବେ ଆଶୁତୋଷ ନୟାଗଡ଼ ଶରଣକୂଳରେ ନିଜର ସ୍ନାତକ ଡିଗ୍ରୀ ସମାପନ କରି କମ୍ପ୍ୟୁଟର ଶିକ୍ଷା ପାଇଁ ଆସିଥିଲେ ଭୁବନେଶ୍ୱର। ଉଦ୍ଦେଶ୍ୟ ଥିଲା ଏଠାରେ ରହି ପାଠ ପଢ଼ିବେ, ତା ସହିତ ଚାକିରି ମଧ୍ୟ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଶୁତୋଷ ଜଣେ ଲୋକପ୍ରିୟ ୟୁଟ୍ୟୁବର ଥିଲେ। ପାତ୍ରପଡ଼ା ନିକଟରେ ଏକ ଘର ଭଡ଼ା ନେଇ ନିଜର ପଢ଼ା ସହିତ ଇନଷ୍ଟାଗ୍ରାମ ଆଉ ଫେସବୁକ୍, ୟୁଟ୍ୟୁବରେ ନାଚ ଗୀତ ରିଲ୍ସ କରି ପୋଷ୍ଟ କରିବା ତାଙ୍କର ନିଶା ଥିଲା। ଅନେକ ନାଚ ଗୀତ ରିଲ୍ସ ତିଆରି କରି ସମସ୍ତଙ୍କ ମନ ଜିଣିଥିଲେ ଆଶୁତୋଷ। ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ବି ଅଛି। ତେବେ ଗତକାଲି ରାତିରେ ସାଙ୍ଗସାଥୀଙ୍କ ସହିତ ଥିଲେ ସେ, ଆଉ ସକାଳୁ ନିଜ ଗାଁ ଶରଣକୂଳ ଯିବା କଥା, କାହିଁକି ନା ଗଣେଶ ପୂଜା ଭସାଣି ଉତ୍ସବ ଥିଲା। ଆଉ କେଇଟା ମୁହୂର୍ତ୍ତର କଥା, ଗୁଡଲି ଫେରିଥାନ୍ତା ଗାଁକୁ, ମା ସହିତ ଦୁଇ ଚାରିଟା ରିଲ୍ସ କରିଥାନ୍ତା, ଅନେକ ମଜା କରିଥାନ୍ତା, ପୁଣି ତା ସାଙ୍ଗକୁ ଗଣେଶ ପୂଜା ଭସାଣି ବହୁତ ଡ୍ୟାନ୍ସ ହୋଇଥାନ୍ତା ସାଙ୍ଗସାଥୀଙ୍କ ସହ। ଅନେକ ଦିନ ପରେ ସାଙ୍ଗସାଥୀ ଦେଖା ହୋଇଥାନ୍ତେ, କିନ୍ତୁ ସବୁକିଛି ରହିଗଲା ଅଧାରେ। ସକାଳୁ ନିଜ ଘର ଶରଣକୂଳକୁ ଗଣେଶ ପୂଜା ଭସାଣି ପାଇଁ ଫେରିଲା ବେଳେ ଶହୀଦନଗର ଓଭରବ୍ରିଜ୍ ଉପରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଆଶୁତୋଷଙ୍କ ଜୀବନ। ଘରେ ଏପଟେ କିନ୍ତୁ ଅପେକ୍ଷା କରିଥିଲେ ବାପା ମା, ସେପଟେ ଭୁବନେଶ୍ୱରରେ ତାର ରୁମମେଟ୍, କିନ୍ତୁ ଆଉ ଫେରିଲେନି ଆଶୁତୋଷ। ସବୁଦିନ ପାଇଁ ନିଜର ଅଲିଅଳ ପୁଅକୁ ହରାଇଲେ ବାପା ମା ଓ ସାଙ୍ଗମାନେ। ବାପା ମା ଭେଣ୍ଡିଆ ପୁଅକୁ ଏତେ ବଡ଼ କରିବାକୁ କେତେ ଯେ ପରିଶ୍ରମ କରିଥିବେ, ତାହା କେବଳ ସେମାନେ ହିଁ ଜାଣନ୍ତି। ଅନେକ ଆଶା ଥିଲା ପୁଅ ଉପରେ, କିନ୍ତୁ ସବୁକିଛି ଧୂଳିସାତ କରିଦେଲା ଦୁର୍ଘଟଣା। ଆଉ ଫେରିବେନି ଆଶୁତୋଷ, କିନ୍ତୁ ବାପା ମାଙ୍କ ହୃଦୟରୁ ଓ ସାଙ୍ଗସାଥୀଙ୍କ ସ୍ମୃତିରେ କେବେ ଲିଭିବନି ତାଙ୍କ ନାଁ। Hari Om. ଚାଲ ଚାଲ ଚାଲ, ସବୁ ଚାଲ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର। ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ। ହେ ଜଗା, ତ କଳା ଅନ୍ଧାରରେ ମତେ ମିଶେ।